Hi guys, welcome back to my new mini vlog. ତ ଜେସିର ତା ବାବା, ମାନେ ମୋ ହଜବେଣ୍ଡ ନଥିଲେ ବହୁତ ଦିନ ହେଲାଣି ଘରେ। କିଛି କାମରେ ଯାଇଥିଲେ ସେ ଭାଇଜାଗକୁ। ତ 2 ଦିନ ପରେ ଘରକୁ ଫେରିଥିଲେ। ଆଉ ମୋ ଝିଅକୁ ଦେଖନ୍ତୁ, ମର୍ଣ୍ଣିଂରେ ତାଙ୍କୁ ଦେଖି ପୁରା ସରପ୍ରାଇଜ୍ ଆଉ ତାଙ୍କୁ ଛାଡ଼ୁନି। ବାପ ଝିଅଙ୍କର ତାଙ୍କର ଗେଲ ଚାଲିଛି। ଦେନ୍ ଇଭିନିଂରେ ମୁଁ ଟିକେ ମୋ ଭଉଣୀକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲି, କାହିଁକିନା ତା'ର ସର୍ଜରୀ ଅଛି। ଦେନ୍ ସେଠୁ ଆସିଲା ବେଳେ ମକା ଟିକେ ନେଇକି ଆସିଥିଲି ଖାଇବି ବୋଲି। ଘରେ ଖାଇସାରି ଆମେ ରେଡ଼ି ସେଡ଼ି ହେଇ ବାହାରି ଯାଇଥିଲୁ। କୁଆଡ଼େ କହିଲେ ହରି ପ୍ଲାଜା, କାହିଁକିନା ସେଠି ଉତ୍କର୍ଷ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଟାକି ଆମ ଭାଇ ଆଣ୍ଡ ଫ୍ରେଣ୍ଡସ୍ ମାନେ ଅର୍ଗାନାଇଜ୍ କରିଥିଲେ। ତ ଆମେ ବି ଇନଭାଇଟ୍ ଥିଲୁ। ଆମେ ସେଠିକୁ ପଳେଇଥିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ସତରେ ଏଠି ପ୍ରୋଗ୍ରାମ୍ଟା ବହୁତ ଭଲ ହେଉଥିଲା। ବଢ଼ିଆ ବଢ଼ିଆ ସବୁ ସିଙ୍ଗର୍ ଆସିଥିଲେ ଆଉ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସିଂ କମ୍ପିଟିସନ୍ ଆଉ ରାମ୍ପ ଶୋ ବଗେରା ହେଇଥିଲା। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ମୋ ଝିଅ ତ ପୁରା ଏନ୍ଜୟ କରୁଥିଲା, କାହିଁକିନା ତା ଏଜ୍ର ପିଲାମାନେ ସବୁ ନାଚୁଥିଲେ, ମାନେ ତାଠୁ ଟିକେ ବଡ଼। ଦେନ୍ ପଳେଇଥିଲୁ ଆମେ ଆମ ଦିଦିଙ୍କ ଘରକୁ ଆଉ ସେଠି ଆମେ ପିଜ୍ଜା ଅର୍ଡ଼ର କରି ଟିକେ ଖାଇ ଦେଇଥିଲୁ, ଯେହେତୁ ମୋତେ ପିଓର ଭେଜ୍ ଖାଇବାର ଥିଲା। ତ ମୋ ଝିଅ ଆଗେ ଏଠି ଷ୍ଟାର୍ଟ କରିଦେଇଥିଲା ଖାଇବା। ଦେନ୍ ଖିଆଖୁଇ ସରିଲା ପରେ ମୋ ଝିଅ ଆଉ ମୁଁ ଏଠି ଟିକେ ଏମିତି ମିରରରେ ଭିଡ଼ିଓ ବନାଉଥିଲୁ, କାହିଁକିନା ତା ଦେହ ବି ଟିକେ ଭଲ ନଥିଲା। ସୋ ସିଏ ପୁରା ଅପସେଟ୍ ଥିଲା। ତ ମୁଁ ଏଠି ଟିକେ ଏମିତି ଭିଡ଼ିଓ ଭିଡ଼ିଓ ବନେଇଦେଲି। ଦେନ୍ ଏଇସବୁ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଫେରିଲା ବେଳକୁ ହେଇଥିଲା ରାତି 2ଟା। ତ ଏତିକ ଥିଲା ଭିଡ଼ିଓ। ତ thank you so much. ତ ଅପେକ୍ଷା କରନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ।